ଗଜରାଜ ପୁଷ୍ପଦନ୍ତର ପୁତ୍ର ପୁଷ୍ପଦନ୍ତେୟ ହାତୀ ଛୁଆର ମୁଣ୍ଡକୁ ଆଣି ମହାଦେବ ଗଣେଶଙ୍କ ମୁଣ୍ଡରେ ଲଗାଇ ଜୀବଦାନ ଦେଇଥିଲେ। କର୍ଣ୍ଣରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରଦାନ କରିଥିଲେ। ସେଥିପାଇଁ ପୃଥିବୀର ପ୍ରଥମ ଅଙ୍ଗ ପ୍ରତିରୋପଣ ତଥା କ୍ଲୋନିଂ କୁହାଯାଏ ଗଣେଶଙ୍କୁ। ଏକଦା ଯମଦେବତା ଭ୍ରମଣରେ ଆସିଥିଲେ। ସେହି ସମୟରେ ସେ ଗଣେଶଙ୍କୁ ଦେଖିଲେ। ଗଣେଶ ଧ୍ୟାନମଗ୍ନ ଥାଆନ୍ତି। ତାଙ୍କର ଏତାଦୃଶ ବିଚିତ୍ର ରୂପ ଦେଖି ସେ ବିସ୍ମିତ ହୋଇଲେ। ମନରେ ଭାବିବାକୁ ଲାଗିଲେ, ଏଭଳି କିମ୍ବୁତ କିମ୍ବାକାର ରୂପ ଦେଖି ମର୍ତ୍ତ୍ୟବାସୀ ତଥା ଅନ୍ୟମାନେ ଭୟ କରିବେ ନିଶ୍ଚିନ୍ତ। ତେଣୁ ତାଙ୍କୁ ମୁଁ କାଳପାଶରେ ବାନ୍ଧି ନେଇଗଲେ ଏ ରୂପର ପରିସମାପ୍ତି ଘଟିବ, ଆଉ କେହି ଭୟ କରିବେ ନାହିଁ। ଯମରାଜ ଏହିପରି ଚିନ୍ତା କରୁଥିବା ସମୟରେ ଗଣେଶ ଧ୍ୟାନ ବଳରେ ଏସବୁ ଜାଣିପାରିଲେ। ସେ ଯୋଗ ବଳରେ ଯମରାଜଙ୍କ ଅଭିପ୍ରାୟ ଜାଣି ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସ୍ଥିର କଲେ। ଗଣେଶ ନିଜର ପଇତାକୁ ମନ୍ତ୍ରଣା କରି ଫାଶ ରୂପେ ଯମଦେବତାଙ୍କୁ ବନ୍ଧନ କରି ଆଣିବାକୁ ପ୍ରେରଣ କଲେ। ତାପରେ ତାଙ୍କୁ ନିଜ ଜାନୁ ତଳେ ଚାପି ରଖି ଧ୍ୟାନ କରିଲେ। ଏକଥା ଜାଣିବା ପରେ ଦେବଲୋକରେ ଚହଳ ପଡ଼ିଗଲା। ଯମକୁ ବାନ୍ଧି ରଖିଲେ ସଂସାରରେ ନାନା ବିଶୃଙ୍ଖଳା ହେବ, ଜନ୍ମ ମୃତ୍ୟୁ ଚକ୍ରରେ ବିଭ୍ରାଟ ଘଟିବ। ତେଣୁ ସମସ୍ତେ ପରମପିତା ବ୍ରହ୍ମାଙ୍କୁ ସ୍ମରଣ କରିଲେ। ବ୍ରହ୍ମା ସବୁ ଜାଣିପାରି ତାର ପ୍ରତିକାର ପାଇଁ ଗଣେଶଙ୍କ ସମ୍ମୁଖରେ ଉପସ୍ଥିତ ହୋଇଲେ। ସେଠାରେ ଯମ ଭୟଭୀତ ହୋଇ ନିରୀହ ମୂଷା ପରି ଗଣେଶଙ୍କ ଜଙ୍ଘ ତଳେ ରହିଥାନ୍ତି। ପରମ ପିତାଙ୍କ ପରାମର୍ଶରେ ଗଣେଶ ଯମରାଜଙ୍କୁ ମୁକ୍ତ କରିଦେଲେ ସତ, କିନ୍ତୁ ତାଙ୍କର ପ୍ରତୀକ ରୂପେ ମୂଷା ତାଙ୍କର ବାହନ ହେଲା। ଦୁଇ ହାତ ଯୋଡ଼ି କାକୁସ୍ଥ ଭାବରେ ଯମରାଜ ଗଣେଶଙ୍କ ପାଦ ତଳେ କ୍ଷମା ପ୍ରାର୍ଥନା କଲେ। ସେହିଭଳି ଗଣେଶଙ୍କ ପାଦ ତଳେ ମୂଷା ସବୁବେଳେ ଦୁଇ ହାତ ଯୋଡ଼ି ତାଙ୍କ ଆଜ୍ଞାକୁ ଚାହିଁ ରହିଥାଏ। ଏତେ ଛୋଟ ହୋଇ ମଧ୍ୟ ତାହାର କାର୍ଯ୍ୟ ଓ କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ସେ ଅଗ୍ରପୂଜ୍ୟ ଗଣେଶଙ୍କ ବାହନ ହେବାର ଯୋଗ୍ୟ ହୋଇଛି। ଜୟ